ଏପରି ଦୁଷ୍ଟାମି କଲେ ମୁଁ ତୁମକୁ ବନ୍ଦୀ କରିବି। ତୁମ ସ୍ନେହ ବନ୍ଧନରେ ବନ୍ଦୀ ଅଭିମାନ ବନ୍ଦୀ କଣ ପୁନର୍ବାର ବନ୍ଦୀ କରାଯାଏ? କହିଲ ରେଖା, କାହା ପ୍ରତୀକ୍ଷାରେ ଆଗମନ ଗୀତିକାଟି ଝଙ୍କାରି ଉଠିଥିଲା, ଯାହାକୁ ମୁଁ ଭଲ ପାଏ। ଆଚ୍ଛା କହିପାରିବ ରେଖା, କିଏ ସେଇ ଭାଗ୍ୟବାନ ଯାହା ପ୍ରତି ଏଇ ରୂପଶ୍ରୀ ରେଖାର ସ୍ନେହ ଦୃଷ୍ଟି ଅଛି? କହିବି ନା, କହିବ ନାହିଁ? ଅଭିସାରୀଙ୍କୁ ଅଭିଶାପୀ କ୍ରିୟାଟି ମନକୁ ଦେଇଥାଏ ଧ୍ୟାନ, ଦୁର୍ଭାଗ୍ୟ ଅଭିମାନରୁ ଫେରିଯିବ। ରହିବି ଯଦି ଲାଭ ନାହିଁ କିଛି, ତେବେ ରହିବି କାହିଁକି? ହୁଏତ ତୁମର କ୍ଷତି ହୋଇପାରେ। କ'ଣ ଅଭିମାନ କଲ? କିଏ ଅଛି କି ମୋର? କିଏ ଯଦି ଆପଣର ମିଥ୍ୟା କଥା, ଦୁର୍ଭାଗ୍ୟ ଅଭିମାନର ହେବା ପାଇଁ ମୋ ଆତ୍ମ ସୁଦନ ମୋ ବାବା ମା ବିନା କେହି ନାହାନ୍ତି। ତୁମକୁ ଆପଣଙ୍କ ନିଏ ସେଇଟା ତାର ଭୁଲ ହେବ। ये भूल कहीं का देखा, ये भूल कहीं का भूल खाओ खाओ सुमानिया तुम पाए मुझे भी तुम जा अनुरोध में तमें यहाँ दासी को कौन किए अनुरोध करी पारे देखा गोटा गीत बोलो ना সকলে কিয়ে গো তুমি অজনা অশুনা দিয় হরিরাইজর রাজকুমার তুমে মোর মন
ଅଭିମନ୍ୟୁ ଦେଖା କାହିଁ ଦେଖି ନାହିଁ ମୋ ଅଞ୍ଚଳରେ ଭାବି ଅଛି ତୁମ ମଣିଷ ଦେଖାଯାଉଛି ନଲାନ ତୁମର ସେ କିଛି କରିଛି ତୁମକୁ କିଛି କରିନାହିଁ ମୋତେ ଅଭିମନ୍ୟୁ ଏଇ ଗଜମତିଆର ପାଇଲଟି କରି ଏ ତ ମୋ କନ୍ୟା ଖୁସିରେ ଗଳାରେ ଥିଲା ମୋ ମା ମୋତେ ପିନ୍ଧାଇ ଦେଇଛି ବିକାରୀ ସନ୍ତାନ ଅଭିମନ୍ୟୁ ସତ କହ କାହିଁ ପାଇଲେ ଗଜମତିଆର କଣ ହଉଛି ଅଭିମନ୍ୟୁ ବାବଦରେ ଏପରି କାନ୍ଦୁଅଛି କାହିଁକି ଚୋରର ମୁହଁଟା ମୋ କନ୍ୟାର ମଜାରେ କରିବ କହୁଛ ତେଣୁ ମୋ ତମକୁ ଦେଖାଉଛୁ ଗର୍ବ ସିମ୍ଟା ଦେଖିବାକୁ ଲାଗି ଗଇ ଦଉଛନ୍ତି ବହିଟା ସରିଲେ ସିନା ଗଲେ ହଁ ହେ ପଳଉଛ ତୁମେ କନ୍ୟା ଖୁସିରେଖା ଗଳେ ମୋ ଝିଅର ଅଛି କି ନା अभिमन्यु शरीर तू निर्मित की बने भीमपुत्र घटस्थ ताहारी प्रसाद मनोवांछित भूल पूरण